ପରେ ଜଣେ ଟିଚର କ୍ଲାସରେ ପଢ଼ାଉଥିବା ସମୟରେ ସବୁ ପିଲାଙ୍କୁ ପଚାରିଲେ, ତୁମ ଲାଇଫରେ ଗୋଲ କ'ଣ ରଖିଛ? ଯାହାର ଗୋଲ ଅଛି ହାତ ଉପରକୁ କର। କିଛି ପିଲା ହାତ ଉପରକୁ କଲେ। ଯେଉଁମାନେ ହାତ ଉପରକୁ କରିନଥିଲେ, ଟିଚର ସେମାନଙ୍କୁ କ୍ଲାସରୁ ବାହାରକୁ ଯିବାକୁ କହିଲେ। ସେ ପିଲାମାନେ ହଙ୍ଗାମା କରିଦେଲେ କି ବିନା କାରଣରେ ଆମକୁ କ୍ଲାସରୁ ବାହାର କରିଦେଲେ। ପରଦିନ କିଛି ପିଲା ତାଙ୍କ ପ୍ୟାରେଣ୍ଟସକୁ ନେଇ ଆସିଲେ ଓ ସେ ଟିଚରଙ୍କ ନାଁରେ ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ କଲେ। ସେ ଟିଚରଙ୍କୁ ଡକାଗଲା। ଟିଚର ଆସି ସବୁ ପ୍ୟାରେଣ୍ଟସକୁ କହିଲେ, ମୁଁ ମୋ କାମ ପାଇଁ ସରି କହିବାକୁ ରାଜି ଅଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଆପଣମାନେ ରେଲୱେ ଷ୍ଟେସନ ଯିବେ ଓ ଟିକେଟ୍ ଆଣିବେ, କିନ୍ତୁ କେଉଁଠାକୁ ଯିବାର ଅଛି ଟିକେଟ୍ କାଉଣ୍ଟରରେ କିଛି କହିବେ ନାହିଁ। ସବୁ ପ୍ୟାରେଣ୍ଟସ ଆଶ୍ଚର୍ଯ୍ୟ ହେଲେ, କହିଲେ ଏ କି ପ୍ରକାର କଥା? କେଉଁଠାକୁ ଯିବାର ଅଛି ନ କହିଲେ ଟିକେଟ୍ କିପରି ମିଳିବ? ଏଥର ଟିଚର କହିଲେ, ଏକ୍ଜାକ୍ଟଲି ମୁଁ ସେଇଆ କହିବାକୁ ଚାହୁଁଛି। କେଉଁଠାକୁ ଯିବାର ଅଛି ଜାଣିବା ଦରକାର। ଯେଉଁମାନେ ଜାଣନ୍ତି ନାହିଁ କେଉଁଠାକୁ ଯିବାର ଅଛି, ଲାଇଫରେ କ'ଣ କରିବାର ଅଛି, ଯାହା ଲାଇଫରେ ଗୋଲ ନାହିଁ, ତା ପିଛା ଯେତେ ଏଫର୍ଟ ଲଗାଅ କି ପଇସା ଖର୍ଚ୍ଚ କର, ସବୁ ବେକାର। ତେଣୁ ଯେଉଁମାନଙ୍କର ଗୋଲ ନାହିଁ, ମୁଁ ସେମାନଙ୍କୁ ଶିକ୍ଷା ଦେବାକୁ କ୍ଲାସରୁ ବାହାର କରିଥିଲି। ଏଥର ପ୍ୟାରେଣ୍ଟସ ମାନେ ଟିଚରଙ୍କୁ ସାବାସି ଦେଲେ ଓ କହିଲେ, ଏପରି ଟିଚର ରହିଲେ ଆମ ପିଲାଙ୍କର ନିଶ୍ଚୟ ଉନ୍ନତି ହେବ। ଫ୍ରେଣ୍ଡସ୍, ଜୀବନରେ ଗୋଲ ରହିବା ନିହାତି ଦରକାର। ଏହା ଆମକୁ ଆଗକୁ ଯିବାର ପ୍ରେରଣା ଦିଏ ଓ ଡିସିପ୍ଲିନ ରଖି କାମ କଲେ ଗୋଲ ସିଓର ଆଚିଭ୍ ହୁଏ ଓ ଜୀବନରେ ସଫଳତା ସିଓର ମିଳେ।